ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମାଜର ଲୋକମାନେ କହୁଛନ୍ତି କି ମୁଁ ସୋମବାର ଦିନ ଆମିଷ ଖାଉନାହିଁ, ଆଉ କିଏ କହୁଛନ୍ତି କି ମୁଁ ମଙ୍ଗଳବାର ଦିନ ଆମିଷ ଖାଉନାହିଁ, ଆଉ କିଏ କହୁଛନ୍ତି କି ମୁଁ ଗୁରୁବାର ଦିନ ଆମିଷ ଖାଉନାହିଁ କି ପିଆଜ ବି ଖାଇନାହିଁ, ଶନିବାର ଦିନ ବି ମୁଁ ଆମିଷ ଖାଉନାହିଁ। ଏହି ସମାଜରେ ପ୍ରତି 10 ଜଣରୁ 8 ଜଣ ବ୍ୟକ୍ତି ଏହା କହୁଛନ୍ତି। ହେଲେ ଏହି ଦିନ ଗୁଡ଼ିକରେ 8 ଜଣ ବ୍ୟକ୍ତି ସକାଳୁ ରାତି ଯାଏଁ କ'ଣ କରୁଛନ୍ତି ତାହାର ହିସାବ ତୁମେ ରଖିଛ? ଏହି ଦିନ ଗୁଡ଼ିକରେ ଏମାନେ ଥରଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ ଖାଇ ପିଆଜ ବା ରସୁଣ ଖାଇନି ତ? ସତ ହେଲେ ମୁଁ କାହାର ମନକୁ କ୍ଷତି କରିନି ତ? ମୁଁ ଆଜି କାହାର ମନକୁ କଷ୍ଟ ଦେଇନି ତ? ଆଜି ମୁଁ କାହାକୁ ଅପମାନିତ କରିନାହିଁ ତ ବା ଦୁର୍ବ୍ୟବହାର କରିନାହିଁ ତ? ଆଜି ମିଛ କହିନାହିଁ ତ? କାହାକୁ ଠକି ନାହିଁ ତ? କାହାକୁ ଲାଞ୍ଚ ଖାଇନି ତ? କାହା ନାଁରେ ଚୁଙ୍ଗୁଲି କରିନାହିଁ ତ? ସେହି ସମୟରେ ଆପଣଙ୍କୁ ଯାହା ଉତ୍ତର ମିଳିବ ସେୟା ହେଉଛି ତୁମର ବ୍ୟକ୍ତିତ୍ୱ, ତୁମ ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ, ରସୁଣ, ମାଛ, ମାଂସ କ'ଣ ତୁମର ଚିନ୍ତାଧାରା ମାନସିକତାକୁ ବଦଳାଇ ପାରିବ? ତୁମେ ଭାବୁଛ ଆମିଷ, ପିଆଜ, ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ? ଯଦି ଏ ଦୁନିଆରେ ଭଗବାନ ଅଛନ୍ତି, ତାହେଲେ ତୁମର ପ୍ରତିଟି କର୍ମ ଉପରେ ସିଏ ହିସାବ ରଖୁଥିବେ। ତୁମେ କ'ଣ ଖାଉଛ ବା ନ ଖାଉଛ ତାହା ଉପରେ ନୁହେଁ, ତୁମେ କ'ଣ କରୁଛ ନ କରୁଛ ତାହା ଉପରେ ଠାକୁର ନଜର ରଖିଥିବେ। ତ ସାଙ୍ଗମାନେ, ନିଜର ମନୋଭରାକୁ ଚେଞ୍ଜ କରନ୍ତୁ। ମାଛ, ମାଂସ, ପିଆଜ, ରସୁଣ ଖାଇବା ଦ୍ୱାରା କିଛି ହୋଇନଥାଏ। ନିଜର ମନରେ ସଚୋଟ ଭାବନା ରହିବା ଦରକାର। ସାଙ୍ଗମାନେ, ଏମିତି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଥିଲେ ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।